ଡିସିପି ଭୁବନେଶ୍ୱରକୁ ମଧ୍ୟ ଆମେ ରିପୋର୍ଟ ହେଉଛି ମଗାଯାଇଛି, ତଲବ କରାଯାଇଛି। ଆଉ ସେଥିରେ ଯଦି ସେଇ କନ୍ସର୍ନ ପୋଲିସ ଅଧିକାରୀଙ୍କର ଯଦି ଯେଉଁ ଭୂମିକା ରହିଛି ସେଇଟା ଯଦି ଏକ ନିନ୍ଦନୀୟ ଘଟଣା ମଧ୍ୟ, ସେମାନେ ଏହି ସମ୍ପର୍କରେ ପିଲାମାନଙ୍କର ଯେଉଁ ଦାୟିତ୍ୱ ଏବଂ ତାଙ୍କର ଯେଉଁ ବୟସ ସୀମା ରହିଛି ଆଉ ତାଙ୍କ ଯେଉଁ ଆଧାରରେ ହେଉଛି ବୟସ ନିର୍ଦ୍ଧାରଣ କରାଯିବ, ସେହି ସବୁକୁ ଯଦି ତଦାରଖ ନ କରିକି ଏଭଳି କାର୍ଯ୍ୟ କରିଛନ୍ତି, ତାଙ୍କ ଉପରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଡିସିପିଙ୍କୁ ମଧ୍ୟ ସୁପାରିଶ କରାଯିବ। ରିପୋର୍ଟ ମାଗିଛୁ, ତେଣୁ ସିଏ ରିପୋର୍ଟ ଦେଲା ପରେ ଯଦି ସେଥିରେ ଆମେ ସନ୍ତୁଷ୍ଟ ହେବୁ ନହେଲେ ଆମେ ସୁପାରିଶ କରିବୁ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ।